ଆଜି ସନ୍ଡେ କ'ଣ ବଡ଼ ଭାଇ ବନଉଛନ୍ତି ଦେଖିବା ଆସ ଦେଖିବା କ'ଣ ସାନ୍ତ ଭାଇ ବନଉଛୁ କ'ଣ ରୋଷେଇ ଆଜି ଆଜି ସନ୍ଡେରେ ଅଛି ଚିକେନ୍ ତରକାରୀ ଆଉ ମସଲା କ'ଣ କ'ଣ କେମିତି ମସଲା କହୁଛ ମସଲା ଅଦା ପିଆଜ ରସୁଣ ଜିରା ବାକି ଆମର ପାଉଡ଼ର ଆସେ ପାଉଡ଼ର ମସଲା ଯାହା ଅଛି ଦିଆଯିବ ଆଉ ଅଦା ସକାଳ ବେଳେ କଲର୍ ଦେଖ ଦୋସ୍ତ ବଢ଼ିଆ ବାସୁ ଚିତ କରି ମସଲା କଷାଯିବ ମସଲା ପୁରା ପୁରା ମସଲାରେ ପାଣି ମରିବ ତେଲ ପୁରା ବାହାରକୁ ଆସିଯିବ ତାପରେ ମସଲାରେ ଆଜି ପୁରା ନିଆଁ କାଢ଼ିବ ତରକାରୀ ଆଉ ଭାଇ ବନଉଛନ୍ତି ଝାଳ ବାହାରିବ ଖାଉ ଖାଉ ଆଜି ପୁରା ନିଆଁ ବାଣ ପୁରା ମସଲା ଏଇଟା ଆମର ପାଉଡ଼ର ମସଲା ଅଛି ଚିକେନ୍ ପାଉଡ଼ର ଅଛି ଗରମ ମସଲା ଅଛି ଆଉ କାନ୍ଦା ପାଉଡ଼ର ଅଛି ଯେଉଁଟା ମହାରାଷ୍ଟ୍ର ଫେମସ୍ ହଳଦୀ ପାଉଡ଼ର ଅଛି ମିକ୍ସ ସେଇଟା ପାଣିରେ କିଛି ସମୟ ମାନେ କ୍ୱାଣ୍ଟିଟି ସ୍ୱାଦ ଅନୁସାରେ ସବୁ ପକାଯାଉଛି ପକାଇ ସାରିଲା ପରେ ପାଣି ପକାଇକି ତାକୁ ଭିଜେଇ କିଛି ସମୟ ରଖାଯାଉଛି ଚିକେନ୍ ରଖିଛନ୍ତି ଦେଖିବା ପିଆଜ ରସୁଣ କଷା ସରିଲା ପରେ ବଢ଼ିଆ ପଡ଼ିଛି ସେ ଜିନିଷ ତାପରେ ସେ ପାଉଡ଼ର ମସଲା ଯେଉଁ ଭିଜା ହେଇକି ରହିଥିବ ସେଇଟା ଆଡ଼ କରାଯିବ ଚିକେନ୍ କେତେ ଅଛି ଭାଇ ଚିକେନ୍ ଅଧା କେ ଜି ଅଛି ତା ସହିତ ଆଳୁ ବି ଅଛି ଜଷ୍ଟ ଟେଷ୍ଟି ପାଇଁ ଆଉ କଷା କରିବେ ନା ଝୋଳ କରିବେ ଏଇଟା ହାଫ୍ ଗ୍ରେଭିରେ ରହିବ ଅଧା କଷା ଅଧା ଝୋଳ ବି ରହିବ ଖାଇବା ମୁତାବକ ଦେଖିବା ଆଜି କ'ଣ ଟେଷ୍ଟ ନିଆଁ ମଣ ଆଜି ହବ ଲାଗୁଛି ଟିକେ ଥଣ୍ଡାରେ ଆଜି